କ'ଣ କରୁଛୁ ଏଠି? ଦେଖୁଛି। କ'ଣ ଦେଖୁଛୁ? ତୋ ନାଁ ଆନାଉନ୍ସ ହେଲାଣି ୟାର, ତୁ ଯା ନା। ନା ସେ ଅଛି। ତୁ ପାଗଳ ହେଇଯାଇଛୁ, ଚାଲ। ଆରେ ନୂଆ ମାଲ କ'ଣ ଦେଖା ହଉନାହାନ୍ତି କିରେ? ହଁ, ଆଜି ଫାଷ୍ଟ ଟାଇମ୍ ପିଲା ଆସୁଛନ୍ତି। ହଉ ଡାକ, ରାଗିଂ କରିବା। କ'ଣ କହୁଛୁ? ସେ ସବୁ ଜିନିଷରେ ମୋର ଇଣ୍ଟରେଷ୍ଟ ନାହିଁ, ସବୁବେଳେ ଏମିତି କ'ଣ ହେଉଛୁ? ମୋତେ ସେଥିରେ ଟାଇମ୍ ୱେଷ୍ଟ କରିବାର ନାହିଁ, ଚାଲ ହଟ। ଚାଲି ଚାଲିବୁ ମୋ ସାଥିରେ, ମାଗୁଛି ମୁଁ।
कांग्रेट्स थैंक यू दिस इज फॉर यू ओके बाय love you too